ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ ପାଇଁ ମୁଁ ପୁଣି ଗୋଟେ ଯୋଜନା ନେଇକି ଆସିଛି। ଆସନ୍ତୁ ବନ୍ଧୁଗଣ, ଏ ବିଷୟରେ ଆମେ ଜାଣିବା, ପି ଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆପ୍ଲିକେସନ୍ର ଯୋଗ୍ୟତା କ'ଣ? ହଁ ବନ୍ଧୁଗଣ, ଏହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ବନ୍ଧୁଗଣ, ଯଦି ଆପଣ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। କୃଷକମାନଙ୍କୁ ବାର୍ଷିକ ଆର୍ଥିକ ସହାୟତା ପ୍ରଦାନ ଲକ୍ଷ୍ୟରେ ସରକାର 2018ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ତିନୋଟି କିସ୍ତି ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହାକୁ ପି ଏମ୍ କିଷାନ ଯୋଜନା ମଧ୍ୟ କୁହାଯାଏ। ବର୍ତ୍ତମାନ ଦେଶର କୃଷକ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଆପଣ ଏହା ଶୁଣିଥିବେ କି ମୋଦି ସରକାରଙ୍କ ଚାଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ତାହା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ କୃଷକମାନେ ଏହି ଯୋଜନାର ଆବେଦନ କରିବାକୁ ପଡ଼ିବ। ବର୍ତ୍ତମାନ ପ୍ରିୟ 10 କୋଟି କୃଷକ ନିଜକୁ ପି ଏମ୍ କିଷାନ ଯୋଜନାର ପଞ୍ଜୀକୃତ କରିଛନ୍ତି। ଏହି ପଞ୍ଜୀକୃତ କୃଷକମାନେ ମଧ୍ୟ 2018ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଚାଷୀଙ୍କ ପାଇଁ 28,000 ଟଙ୍କା ଅର୍ଥାତ୍ ସହାୟତା ପାଇଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଜଣେ କୃଷକ, ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣ ହୋଇପାରିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ ହୋଇଥିଲା କିଷାନ ସମ୍ମାନ ନିଧି ଯୋଜନା। ପ୍ରକୃତରେ କୃଷକ ଆୟକୁ ଦୁଇଗୁଣ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିବର୍ଷ ଚାଷୀକୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସହାୟତା ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇଥାଏ, ଯାହାଫଳରେ କୃଷକମାନେ ବ୍ୟାଙ୍କକୁ ଯିବା ଆବଶ୍ୟକ କରନ୍ତି ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନେ ସମ୍ପୂର୍ଣ୍ଣ ପରିମାଣର ଲାଭ ପାଇପାରିବେ। ପି ଏମ୍ କିଷାନ ଯୋଜନା ଅଧୀନରେ କେତେ ଟଙ୍କା? କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6,000 ଟଙ୍କା ପାଇଥାନ୍ତି। ଏହି ରାଶି କେନ୍ଦ୍ର ସରକାର କୃଷକମାନଙ୍କୁ ବର୍ଷକୁ 6,000 ଟଙ୍କା ବଦଳରେ ତିନୋଟି କିସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅଧୀନରେ କୃଷକମାନେ ପ୍ରତ୍ୟେକ କିସ୍ତିରେ 2,000 ଟଙ୍କା ପାଇଥାନ୍ତି। ପ୍ରତ୍ୟେକ ଥର ମୋଦି ସରକାର ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିବା ସମୟରେ ଗୋଟିଏ କ୍ଲିକ୍ ମାଧ୍ୟମରେ ଏହି ପରିମାଣ ସମସ୍ତ ଚାଷୀ ଆକାଉଣ୍ଟକୁ ଜମା ହୋଇଥାଏ। କୃଷକମାନେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କଠାରୁ 15ଟି କିସ୍ତି ଗ୍ରହଣ କରିଛନ୍ତି। ଏଥିସହିତ ଶୀଘ୍ର କୃଷକମାନେ ଏହା ମଧ୍ୟର 16ତମ କିସ୍ତି ପାଇବେ। ପି ଏମ୍ କିଷାନ ଯୋଜନା ପାଇଁ ଯୋଗ୍ୟତା କ'ଣ? ଆପଣ ଚାହୁଁଛନ୍ତି ଯେ ଜଣେ କୃଷକ ଯିଏ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାନ୍ତୁ, ଏଥିପାଇଁ ସେମାନଙ୍କ ଯୋଜନାର ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ଯଦି ଆପଣ ପି ଏମ୍ କିଷାନ ଯୋଜନାର ଲାଭ ଚାହୁଁଛନ୍ତି, ତେବେ ଆପଣଙ୍କୁ ଯୋଗ୍ୟତା ପୂରଣ କରିବାକୁ ପଡ଼ିବ। କେବଳ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଭ କେବଳ କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକମାନେ ପାଇପାରିବେ। କେବଳ ଚାଷ ଜମି ଥିଲେ କୃଷକମାନେ ଏହି ଯୋଜନାର ଆବେଦନ କରିପାରିବେ। ଏହି ଯୋଜନା ପାଇଁ କେବଳ ଭାରତୀୟ କୃଷକ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଚାଷୀକୁ ସୁବିଧା ଯୋଗାଇ ଦିଆଯିବ। ପି ଏମ୍ କିଷାନ ଯୋଜନାରେ ପାଇଁ କ'ଣ ଡକୁମେଣ୍ଟସ୍ ଆବଶ୍ୟକ? ଆଧାର କାର୍ଡ଼, ରାସନ କାର୍ଡ଼, ପାନ୍ କାର୍ଡ଼, ସମସ୍ତ ଜଲି ଦଲିଲ ଏବଂ ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ଆବଶ୍ୟକ। ଯଦି ଜଣେ କୃଷକ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ତାଙ୍କୁ କିଛି ଆବଶ୍ୟକ ଦଲିଲ ଦରକାର। ଯଦି ଜଣେ କୃଷକଙ୍କ ଏହି ସମସ୍ତ ଦଲିଲ ନାହିଁ, ତେବେ ତାଙ୍କୁ ପ୍ରଥମେ ସେଗୁଡ଼ିକ ପ୍ରସ୍ତୁତ କରିବାକୁ ପଡ଼ିବ। ଏହାପରେ ହଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ପାଇଁ ଆବେଦନ କରିପାରିବେ। ପି ଏମ୍ କିଷାନ ଯୋଜନାରେ ଲାଭ କ'ଣ? ଆପଣ ପ୍ରସ୍ତାବର ପ୍ରଶାସୀୟ ଆର୍ଥିକ ସହାୟତା ଉନ୍ନତି ପାଇଁ ଉଦ୍ଦେଶ୍ୟ ଏବଂ କୃଷକ ଆୟ ଦ୍ୱିଗୁଣ କରିବା ପାଇଁ ଲକ୍ଷ୍ୟ ହାସଲରେ ପ୍ରସାରକ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରେ ସ୍ୱାଧୀନ କରିବା ଆମ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଧାରଣା ଉତ୍କୃଷ୍ଟ, ଯେହେତୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଏହି ଲକ୍ଷ୍ୟ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ଏହି ଯୋଜନା କୃଷକମାନଙ୍କୁ ଅନେକ ସୁବିଧା ଯୋଗାଇଥାଏ ଏବଂ ସେମାନଙ୍କୁ ସାମାଜିକ ସମ୍ମାନିତ କରିଥାଏ। ପି ଏମ୍ କିଷାନ ଯୋଜନା ଅଧୀନରେ କେଉଁମାନେ ଲାଭ ପାଇନାହାନ୍ତି? କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାର ସର୍ତ୍ତ ଲଗାଇଛନ୍ତି। କେବଳ ସେହି କୃଷକମାନେ ଯେଉଁମାନେ ସମସ୍ତ ସର୍ତ୍ତ ଏବଂ ସର୍ତ୍ତଗୁଡ଼ିକ ପୂରଣ କରନ୍ତି ଏବଂ ପି ଏମ୍ କିଷାନ ଯୋଜନାର ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି, ପି ଏମ୍ କିଷାନ ଯୋଜନାର ଲାଭ ପାଇଥାନ୍ତି। ଏହା ସତ୍ତ୍ୱେ ଅନେକ କୃଷକ ଅଯୋଗ୍ୟ ହୋଇଥିଲେ ମଧ୍ୟ ପି ଏମ୍ କିଷାନ ଯୋଜନାରେ ଆବେଦନ କରନ୍ତି। ଏଭଳି ପରିସ୍ଥିତିରେ ସେହି କୃଷକମାନଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଏ। ସର୍ତ୍ତ ଅନୁସାରେ ନିମ୍ନଲିଖିତ ଆବେଦନକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇଥାନ୍ତି। କୌଣସି ଆବେଦନକାରୀ ଅତୀତରେ ସାମ୍ବାଦିକ ପଦବୀରେ ରହିଆସିଛି କିମ୍ବା ରହିଛନ୍ତି, ତେବେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ପାଇବେ ନାହିଁ। ସରକାରୀ ମନ୍ତ୍ରଣାଳୟ, ବିଭାଗ କିମ୍ବା କାର୍ଯ୍ୟାଳୟ, ଏହାର ଆଞ୍ଚଳିକ ୟୁନିଟ୍ କର୍ମଚାରୀ ଏବଂ କିମ୍ବା ଅଧିକାରୀ ନିର୍ଭରଶାଳୀ ପଦବୀରେ ଥିଲେ ଆବେଦନକାରୀମାନେ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାର କାର୍ଯ୍ୟ କରୁଥିବା କର୍ମଚାରୀ, ଲୋକସେବା ଏବଂ ରାଜ୍ୟସଭା ସଦସ୍ୟ ଉପସ୍ଥିତ ତଥା ବିଧାୟକ, ସଂସଦ, ଜିଲ୍ଲା ପଞ୍ଚାୟତ ଏବଂ ଜିଲ୍ଲା ପଞ୍ଚାୟତ ସଭାପତି, ମ୍ୟୁନିସିପାଲିଟି କର୍ପୋରେସନ ପୂର୍ବତନ ତଥା ବର୍ତ୍ତମାନ ମେୟରମାନେ ଅଛନ୍ତି। ଏଇମାନଙ୍କୁ ସରକାର ପି ଏମ୍ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ଜୟ ଜଗନ୍ନାଥ।